ତାଙ୍କର ଲାଷ୍ଟ ଡିସିସନ୍ ଗତକାଲି ଶୁଣେଇ ଦେଇଛନ୍ତି, କହିଦେଇଛନ୍ତି ଯେ ନାଇଁ ମାର୍ଚ୍ଚ ତିନିରେ ଫାଶୀ ହେବ ନାହିଁ ବୋଲି। ମାର୍ଚ୍ଚ ପାଞ୍ଚ ତାରିଖରେ ଲାଷ୍ଟ ଫାଇନାଲ୍ ହିୟରିଂ ସେ କରିବେ, ଆଉ ତାପରେ ହିଁ ଡେଟ୍ ଫିକ୍ସ ହେବ କେଉଁଦିନ ଫାଶୀ ହେବ ବୋଲି। ବର୍ତ୍ତମାନ ଏଇ କଥାକୁ ନେଇ ଚାରିଜଣ ଦୋଷୀ ଆଉ ଓକିଲ ଏପି ସିଂହ ଖୁସି ବନେଇଛନ୍ତି, କାରଣ ସେମାନଙ୍କର ଯାହା ମାନେ ରଖିଥିଲେ, ତାଙ୍କର ଆଶା ରଖିଥିଲେ, ସେ ଆଶା ପୂରଣ ହୋଇଯାଉଛି। ଗୋଟେ ପରେ ଗୋଟେ ପ୍ରତ୍ୟେକ ଥର ଡେଟ୍ ଘୁଞ୍ଚି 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 ଚାଲୁଛି, ଶେଷରେ ବି ସେମାନେ ଆଶା ବାନ୍ଧି ନେଲେଣି ମେ ବି ସେମାନଙ୍କୁ ଫାଶୀ ହେବ ନାହିଁ ବୋଲି। ସେହିପରି ମୁକେଶ କଥା ମୁଁ କହିବି, ମୁକେଶ ତ ଆପଣମାନେ ଜାଣିଥିବେ ସବୁବେଳେ କେମିତି ସେ କଥା ତା'ର ମାନେ ସବୁ ମାନେ ତେଢ଼ା କଥା ସେ କହିଥାଏ ସବୁବେଳେ। ତ ନିର୍ଭୟା ଝିଅ ବିଷୟରେ ଯେତି ଯେମିତି ଜ୍ୟୋତି ସିଂହ ଥିଲେ ତାଙ୍କ ବିଷୟରେ କେମିତି ସେ କଥା କହିଥିଲା, ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇଛି, ସେମିତି ଆଜି ତ ଯେତେବେଳେ ଫାଶୀ କାଲି ଆମର ଲେଟ୍ ହୋଇଯାଇଛି, କୁହାଯାଇଛି ଯେ ମାର୍ଚ୍ଚ ପାଞ୍ଚ ତାରିଖରେ ଫାଶୀ ହେବ ବୋଲି, ତ ସେତେବେଳେ ସେମାନେ ଖୁସି ବନେଇଛନ୍ତି, ଅଲରେଡ଼ି ଖାଇବା ପିଇବା ଷ୍ଟାର୍ଟ କରିଦେଲେଣି ସବୁକିଛି। ତ ମନରେ ମୁକେଶ ଅଲରେଡ଼ି ଭାବି ନେଲାଣି ଆଉ କେବେ ବି ଫାଶୀ ହେବ ନାହିଁ, ଏମିତି ଖାଲି ସରକାର ଖାଲି ବା ସୁପ୍ରିମକୋର୍ଟ ଡେଟ୍ ଗଡ଼େଇ ଗଡ଼େଇ ଚାଲିବେ, ତା ପଛରେ ଅଲଗା ରାଜନୀତି ଯାହା ବି ହେଉ ତାଙ୍କୁ ସପୋର୍ଟ କରୁଛି, କି ଏପି ସିଂହ ସପୋର୍ଟ କରୁଛନ୍ତି, କେହି ନା କେହି ସପୋର୍ଟ କରୁଛନ୍ତି, ତ ବଡ଼ ଲୋକର ହାତ ନିଶ୍ଚିତ ଭାବରେ ଅଛି। ସେଥିପାଇଁ ତ ସେ ଏତେ ଜୋର ଦେଇ କହିପାରୁଛି ଯେ ଏମିତି ଖାଲି ଯାହା ତାରିଖ ଘୁଞ୍ଚିବ ଆଉ କେବେ ବି ଫାଶୀ ହେବ ନାହିଁ, ଯେଉଁଟା ତା ଫିଲିଙ୍ଗସ୍ ରହିଛି। ତ ମିଡ଼ିଆ ସାମ୍ନାରେ ସେ ସେଗୁଡ଼ା ଯେଉଁଟା କହି ନାହିଁ, ବଟ୍ ଫିଲିଙ୍ଗସ୍ ନିଶ୍ଚିତ ଭାବରେ ଏଇଆ ରହିଛି, ଆଉ ମେ ବି ସେଇଟା ଆଗକୁ ନିଶ୍ଚିତ ଭାବରେ କହିବ। ମିଡ଼ିଆ ସାମ୍ନାରେ ଯେତେବେଳେ ତା'ର ଇଣ୍ଟରଭ୍ୟୁ ହୋଇଥିଲା, ତ ଡାଇରେକ୍ଟ ସେ ନିର୍ଭୟା ଦୋଷୀ ଯିଏ ନିର୍ଭୟା ଯିଏ ଆମର ଯିଏ ମରିଯାଇଛନ୍ତି ଯିଏ ଜ୍ୟୋତି ସିଂହ, ତାଙ୍କ ଡାଇରେକ୍ଟ ସିଏ ମାନେ ଆକ୍ଷେପ କରିଥିଲା ତାଙ୍କର ଦୋଷ ବୋଲି। ତ ଆଜି ବି ସେ ସେଇଆ କହୁଛି ଯେ ନା କେବେ ଫାଶୀ ହେବ ନାହିଁ, ମାଇଣ୍ଡରେ ସେ ଭାବିଦେଲାଣି କେବେ ଆମକୁ ଫାଶୀ ହେବ ନାହିଁ, ଏମିତି ଏପି ସିଂହ ଆମକୁ ସପୋର୍ଟ କରିବେ, କେବେ ବି ନିର୍ଭୟଙ୍କ ମାଆ ଯିଏ ରହିଛି ସେ କେବେ ବି ଜିତିପାରିବେନି। ତ ଏମାନେ ଅଲରେଡ଼ି ଗୋଟେ ପ୍ରକାର ଖୁସି ବନେଇ ସାରିଲେଣି, ଖାଇବା ପିଇବା ଆଉ କୌଣସି ତାଙ୍କର ମେଣ୍ଟାଲ ଇଲନେସ୍ ନାହିଁ, ତ କୌଣସି ବାହାନାବାଜି ବର୍ତ୍ତମାନ ନାହିଁ, ବର୍ତ୍ତମାନ ତାଙ୍କୁ ଆହୁରି ମିଳିଗଲା ସାତ ଆଠ ଦିନ, ତ ଆରାମସେ ଖାଇ ପିଇକି ରହିବେ, ତାପରେ ବି ଆଉ କିଛି ବାହାନା କରିବେ, ଏମିତି ଡେଟ୍ ଯେ କେବଳ ଘୁଞ୍ଚି ଘୁଞ୍ଚି ଚାଲିବ, କେବେ ବି ଫାଶୀ ହେବନି। ମୁକେଶ କହିବାକୁ ଗଲେ ଠିକ୍ କଥା କହିଛି, କାରଣ ମୁକେଶ ଯେଉଁଟା କହିଦେଇଛି ଡାଇରେକ୍ଟ ସେଇଟା ଇଣ୍ଡାଇରେକ୍ଟଲି ଆମକୁ ବି ମାନିଯିବା ଦରକାର, କାରଣ ଆମେ ଏତେ ଦିନ ହେଲା ୱେଟ୍ କଲେଣି, ସମସ୍ତେ କେବଳ ତାରିଖ ହିଁ ଦେଖୁଛେ, ନିର୍ଭୟଙ୍କ ମାଆ ବି ତାରିଖ ଦେଖୁଛି, କେବେ ଫାଶୀ ହେଉନାହିଁ, କେମିତି ଆମେ ଗ୍ୟାରେଣ୍ଟି ବି ଦେବା ଯେ ଆଗକୁ ଫାଶୀ ହେବ ବୋଲି। ତ ଆପଣମାନଙ୍କର ଏଇ ମୁକେଶ କଥାକୁ ନେଇ କ'ଣ କମେଣ୍ଟସ୍ ରହିଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ନମସ୍କାର।